ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲେ ପାରାଦୀପ ବେକାରୀ ଇଞ୍ଜିନିୟର ସଂଘ। ସଂଘର ପ୍ରାୟ 40ରୁ ଉର୍ଦ୍ଧ୍ୱ ସଦସ୍ୟ ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାନୁଚରଣ ଧୀରଙ୍କୁ ଭେଟି ନିଯୁକ୍ତି ଦାବି କରିଛନ୍ତି। ଗରିବ ଓ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇ ବଡ଼ କଷ୍ଟରେ ସେମାନେ ଇଞ୍ଜିନିୟରିଂ କରିଥିବା ବେଳେ ବେକାର ହୋଇ ବସି ରହିଛନ୍ତି। ବନ୍ଦର ନଗରୀରେ ଗୋଟିକ ପରେ ଗୋଟିଏ କଳକାରଖାନା ଗଢ଼ି ଉଠୁଥିବା ବେଳେ ସ୍ଥାନୀୟ ବେକାର ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବା ବଦଳରେ ରାଜ୍ୟ ବାହାରର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ତୁରନ୍ତ ସ୍ଥାନୀୟ ବେକାରୀ ଇଞ୍ଜିନିୟରମାନଙ୍କୁ ପାରାଦୀପରେ ଥିବା କମ୍ପାନୀମାନଙ୍କରେ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।